ଆଜିର ଦିନଟା ଷ୍ଟାର୍ଟ ହେଇଗଲା ବର୍ଷା ପାଗରୁ। ତ ମୁଁ ରୋଷେଇ ଘରେ ବସେଇ ଦେଇଥିଲି ଚା ହେଇଯାଇଥିବ, ତାକୁ ବନ୍ଦ କରିଦେଇକି ମୁଁ ଚା ଛାଣିକି ଶାଶୁଙ୍କୁ ମୋ ସ୍ୱାମୀଙ୍କୁ ଦେଇକି ମୁଁ ଟିକେ ପିଇ ଦେଇଥିଲି। ତାପରେ ଯେଉଁ ରାତିରେ ରଖିଥିଲି ଭାତ, ତାକୁ ପିଆଜ, କଞ୍ଚା ଲଙ୍କା, ଟମାଟୋ ଦେଇକି ଭଲ ଭାବରେ ତାକୁ ଭାଜିଦେଲି। ସମସ୍ତଙ୍କୁ ଦେଇ ସାରିଲା ପରେ ଆମେ ଟିଫିନରେ ଖାଇଦେଲୁ, ବାବୁ ଆଉ ମୁଁ ମିଶିକି ଖାଇଲୁ। ତାପରେ ମୁଁ ମୋର ରୋଷେଇ କାମରେ ଲାଗି ପଡ଼ିଲି। ଯେଉଁ ଶାଗ ପରିବା ଥିଲା ତାକୁ ଭଲରେ କାଟି କୁଟା ଦେଲି। ତାପରେ ମୁଁ ଏପଟେ ଡାଲି ହେଇଯାଇଥିଲା ତାକୁ ପୋଜିଦେଲି। ପୋଜି ଦେଇ ସାରିଲା ପରେ ଯେଉଁ କାଟିକି ରଖିଥିଲି ଯେଉଁ ଶାଗ, ମୂଲା ଶାଗ, ତାକୁ ଭଲ ଭାବରେ ଭାଜିଦେଲି ଆଉ କୁକରରେ ବସେଇଦେଲି। ଜଲ୍ଦି ହେବ କହିକି କୁକରରେ ହିଁ ମୁଁ ରାନ୍ଧି ପକେଇଲି। ତାପରେ ଏପଟେ ଆଳୁକୁ ପିଠଉ ଦେଇକି ଭାଜି ଦେଇଥିଲି। ତାପରେ ଏପଟେ ଆଳୁ ଆଉ ଫୁଲକୋବି ଭଜା, ତାପରେ ବାଇଗଣକୁ ଟିକେ ଭଲ ଭାବରେ ଭାଜିଦେଲି। ଆଉ ଏଠି ଦହିରେ ଟିକେ ଜିରା ଗୁଣ୍ଡ, ଲୁଣ ଦେଇକି ତାକୁ ଭଲ ଭାବରେ ଫେଣ୍ଟିଦେଲି ଆଉ ଟିକେ ଚିନି ପକେଇକି ଭଲ ଭାବରେ ଫେଣ୍ଟିଦେଲି। ତାପରେ ଯେଉଁ ବାଇଗଣଟା ଭାଜିଥିଲି ଆଉ ତାକୁ ପକେଇଦେଲି ଆଉ ପରଜି ଦେଲି। ତ ଆମ ଦହି ବାଇଗଣ ହେଇଯାଇଥିଲା। ଏପଟେ ବାବୁ କହୁଛି ଜଲ୍ଦି କାମ ସରାମ, ଯିବା ଟିଭି ଦେଖିବା, ମୋତେ ଭୋକ ଲାଗିଲାଣି। ତାକୁ ମୁଁ ଖାଇଦେଲି, ସେ ଶୋଇ ପଡ଼ିଲା। ତାପରେ ଆମେ ଦୁଇ ଜଣ ମିଶିକି ଖାଇଲୁ। ଭିଡ଼ିଓଟାକୁ ଏଇଠି ରଖୁଛି, ନେକ୍ସଟ ଭିଡ଼ିଓ